ଦେଖନ୍ତୁ ଅନରେବଲ୍ ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ 4 ତାରିଖରେ ଯେଉଁ ଅର୍ଡ଼ର୍ଟା କରିଥିଲେ ଡକ୍ଟର ସୁମିତ କୁମାର ସାହୁ ତାଙ୍କ ଲିଗାଲ୍ ୱାଇଫ୍ ଶ୍ରୀମତୀ ତପସ୍ୱିନୀ ଦାସଙ୍କୁ 17,000 ଟଙ୍କା ପ୍ରତି ମାସରେ ଦେବେ ଆଉ 10 ତାରିଖ ପୂର୍ବରୁ, ଯେହେତୁ ମାସ ହେଇନି, ମାସ ନ ହେବା ପୂର୍ବରୁ ତପସ୍ୱିନୀଙ୍କ ତରଫରୁ ତାଙ୍କର ଆଡ଼ଭୋକେଟ୍ ଗୋଟେ NBW ଇସ୍ୟୁ କରିବା ପାଇଁ କୋର୍ଟର ଅର୍ଡ଼ରକୁ ସେମାନେ ଭାଇଲେଟ୍ କରିଛନ୍ତି, କହି କଣ୍ଟ୍ରାକ୍ଟ କୋର୍ଟ ଗୋଟେ ପିଟିସନ୍ଟେ ଫାଇଲ୍ କରିଥିଲେ ଅନରେବଲ୍ ଏସ୍ଡିଜେଏମ୍। ତାପରେ କିଛି ମାନେ ଯେଉଁ ଅର୍ଡ଼ର କଲେ ଅର୍ଡ଼ରରେ ଯେହେତୁ ସେ କିଛି ରିଏଲାଇଜ୍ କରିନାହାନ୍ତି ଯେ ଏଇ କୋର୍ଟ ଅର୍ଡ଼ରକୁ ଭାଇଲେଟ୍ କରିଛନ୍ତି କହିକି, ତେଣୁକରି ସେ ଗୋଟେ ପିଟିସନ୍ଟେ ସେ ଅର୍ଡ଼ର ଦେଲେ, ଯେ ଅର୍ଡ଼ର ଯଦି ଆପଣମାନେ ଭାବୁଛନ୍ତି ଯେ ସେ ଅର୍ଡ଼ରକୁ ଭାଇଲେଟ୍ କରିଛନ୍ତି ଡିଷ୍ଟ୍ରିକ୍ଟ ଜଜ୍ଙ୍କର, ତାହେଲେ ଗୋଟେ ସେପାରେଟ୍ ମିସ୍କେସ୍ଟେ ଫାଇଲ୍ କରନ୍ତୁ। ତେଣୁ ବର୍ତ୍ତମାନ ସେ ଅର୍ଡ଼ର ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ପୁରା ସେ ରିଏଲାଇଜ୍ କରିଛନ୍ତି ଯେ କୌଣସି ପ୍ରକାର ଅର୍ଡ଼ରକୁ ସେ ଭାଇଲେଟ୍ କରିନାହାନ୍ତି। ତେଣୁକରି ଯଦି ଆପଣମାନେ ଭାବୁଛନ୍ତି ସେ କିଛି ଭୁଲ କରିଛନ୍ତି ବା କୋର୍ଟ ଅର୍ଡ଼ରକୁ ଭାଇଲେଟ୍ କରିଛନ୍ତି, ତାହେଲେ ଗୋଟେ ସେପାରେଟ୍ ମିସ୍କେସ୍ଟେ ଫାଇଲ୍ କରନ୍ତୁ ବୋଲି ସେ କହିଛନ୍ତି।